ମୁଣ୍ଡରେ ଗରା, ହାତରେ ବାଲ୍ଟି, ପାଣି ପାଇଁ ମାଇଲ ମାଇଲ ବାଟ। ଏହି ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ସାନ କୋଦଣ୍ଡା ପଞ୍ଚାୟତର ବରୁଣପୁର ଓ ସମାପଲ୍ଲୀ ଗାଁର ଦୃଶ୍ୟ। ଏଠାରେ ପ୍ରାୟ 55ରୁ ଉର୍ଦ୍ଧ ପରିବାର ବସବାସ କରନ୍ତି। ଗାଁରେ ପ୍ରାୟ 1 କିଲୋମିଟର ଦୂର ଜଙ୍ଗଲ ମଧ୍ୟରେ ରହିଛି ମାତ୍ର ଗୋଟିଏ ନଳକୂପ, ତାହା ପୁଣି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି, ଯାହା ପିଇବା ଉପଯୋଗୀ ନୁହେଁ। ପିଇବା ପାଣି ପାଇଁ କୌଣସି ସୁବିଧା ନଥିବାରୁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। 40 ବର୍ଷ ହେଇଯିବ ପାଣି ପାଇଁ, ମାନେ କେତେ ଲୋକ କହି କହି ହେଇପାରୁନି। ଆମେ ଖରାଦିନେ ବହୁତ ଅବସ୍ଥା ହଉଛୁ। କେତେ ଲୋକ ରହୁଛନ୍ତି ଗାଁ? 40 ଘର ଅଛୁ। 40 ଘର ରହୁଛ? ଏ ସମସ୍ୟା ନେଇ କାହାକୁ ଜଣେଇଥିଲ? କେତେ ଲୋକକୁ କହିଛୁ ହେଲେ ହେଇପାରୁନି। ତ ପାଣି ଏବେ କେମିତି ଚଳୁଛ, କେମିତି ପାଣି କୋଉଠୁ ଆଣୁଛ? ପାଣି ଯାଉଛୁ ଆମେ 3-4 କିଲୋମିଟର ପାଣି ଆଣିକି ଖାଇଛୁ। ଆଉ ପାଣି ଆଣିଲେ ତ ଖାଇବୁ, ନହେଲେ ନାହିଁ। ଆଉ ଆମେ ତ କଷ୍ଟ ନବୁ, ଦୁଃଖ କଷ୍ଟ ପଡ଼ିଯାଉଛୁ। ଆଉ ସେଠି ହନୁ ମରିଲେ ହେଲେ ସେ ପାଣି ଖାଇଲୁ, ମାଙ୍କଡ଼ ମରିଲେ ହେଲେ ସେ ପାଣି ଖାଇଲୁ, ସାପ ବେଙ୍ଗର ପାଣି ହେଲେ ଖାଇଲୁ। ଆଗ ଅନ୍ୟପଟେ ଗାଁଠାରୁ 2 କିଲୋମିଟର ଦୂର ମହାଗୁଡ଼ାଠାରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଅଧପନ୍ତରିଆ ହୋଇ ପଡ଼ି ରହିଛି, ଯାହାଫଳରେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଲୋକେ। ଏନେଇ ସ୍ଥାନୀୟ ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦୂଷିତ ପାଣିରେ ଶୋଷ ମେଣ୍ଟାଉଛନ୍ତି ଗ୍ରାମବାସୀ। କେବେ ଦୂର ହେବ ଜଳ କଷ୍ଟ, ତାହା ଦେଖିବାକୁ ବାକି ରହିଲା। ପାଣି ତ ଆଜ୍ଞା ଏଇ 2-3 ମାସ ପାଣି ପରେ ଆଉ ଆମ ଗାଁର ପାଣି କିଛି ଟୋପାଡ଼େ ବି ନାହିଁ। 5 କିଲୋମିଟର ଚାଲିକି ଗଲେ କି ପାଣି ଆଣିଲେ ଭାତ କ୍ଷୀର ହେଉଛି। ତ ଏଇଠି ଯେଉଁ ଟାଙ୍କି ବନୁଛି, ତାଙ୍କ ସେ ତରଫରୁ କିଛି ଇଆଡ଼େ ଆସିବ ବୋଲି କହିଲେ? ହରିଜନ ସାହି ଏଇସବୁ ନାହିଁ, ହେଲେ ଉଞ୍ଚ ହେଇଯାଉଛି। ଆମର ଏଇଟା ତ ହରିଜନ ଆଦିବାସୀ ବୋଲି ଏଠି ଘୃଣା କରିକିରି କି କୌଣସି ଭାବ ରଖିକିରି ହଁ କରୁଛନ୍ତି ସରପଞ୍ଚ ବିଧାୟକ ସମସ୍ତେ ହଁ କରୁଛନ୍ତି ପାଣିର ତୁମର ଅସୁବିଧା ହେବ ନାହିଁ, ଏଥର ହେଇଯିବ, ସବୁ ହେଇଯିବ। ଇଲେକ୍ସନ ସରିଗଲେ ଆଉ କେହି ତର ଲାଗୁନାହାନ୍ତି ତୁମର କି ଅସୁବିଧା ବୋଲି କେହି ପଚାରୁନାହାନ୍ତି। ଗଞ୍ଜାମ ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।